ସ୍ୱୟଂ ବଳରାମ କହିଲେ କହିଲେ ତ୍ରୁଟି ପାଇଁ ମୁଁ ନିଜେ ତଳଙ୍କିନି ତଳେ ପଇଲେ ଏବଂ ଫାଟିଗଲେ ଏ ଅନ୍ୟାୟ ପାଇଁ ଆଉ ତମେ ନରେନ୍ଦ୍ର ମୋଦି ତମେ ରାମ ରାମ ହଉଥିଲ ତମେ କାହିଁ ଜଗନ୍ନାଥ ଜଗନ୍ନାଥ ଥାଏ ଆଏ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମାବାଗ ହେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋହନ ମାଝି ମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭୁଲ ହେଇଛି କ୍ଷମା କରନ୍ତୁ ଆଉ ବିପଦ ଯେମିତି ଓଡ଼ିଶାରେ କି ଭାରତ ପୃଥିବୀରେ ନ ହୁଏ ଏ ୱାର୍ଣ୍ଣିଂ ନିଜେ କାହାର ଦୋଷ ନାହିଁ ଏଥିରେ ନିଜେ ବଳରାମ ନିଜେ ପଡ଼ିକିରି ନିଜେ ଫାଟିକି ଦେଖେଇଦେଲେ ଅନ୍ୟାୟ ଏହା ଭିତରେ ହେଇଛି ସେ ଅନ୍ୟାୟକୁ ପ୍ରତିରୋଧ କରିବା ପାଇଁ ଭବିଷ୍ୟତରେ ଯେମିତି କିଛି ନ ହୁଏ ଇତିହାସରେ କେବେ ନଥିଲା ରଥଯାତ୍ରାରେ ବଳରାମ ନିଜେ ପଡ଼ିକି ଦିଖଣ୍ଡ ହେଇଯିବା ଅତି ଅନ୍ୟାୟ ହେଇଛି ନାଇଁ ନାଇଁ କାହାର ଅବହେଳା ନୁହଁ ନିଜେ ସେ କିଛି ତ୍ରୁଟି ଭିତରେ ରହିଛି କାହାର ଯେଉଁଟାକି ସେ ନ ଜଣେଇ ବଳରାମ ନିଜେ ତଳେ ପଡ଼ିକି ଦିପାଳେଇ ୱାର୍ଣ୍ଣିଂ ଦେଲେ ଆଉ ଭବିଷ୍ୟତ ଯେମିତି ନ ହୁଏ ତେଣୁ ମୋହନ ମାଝି ମୁଖ୍ୟମନ୍ତ୍ରୀ ସେ ଯଜ୍ଞ କରି ଜନସାଧାରଣ କ୍ଷମା ମାଗ ଆଉ ଭବିଷ୍ୟତ ଯେମିତି ତ୍ରୁଟି ନ ରହୁ ସିଏ ତାଙ୍କର କହିଦେଇଯିବେ ତାଙ୍କର ଅଭ୍ୟାସ ଗତ ହେଇଯାଇଛି ପାଣି ପଡ଼ିଥିଲା ସେଠି ଗୋଡ଼ ଖସିଗଲା ଆଉ ସେ ଯାହା ହଉ ଗୋଡ଼ ଖସିଗଲା ଜାଣିନଥିଲ ପାଣି ପଡ଼ିଥିଲା କାହିଁ ଏଗୁଡ଼ା କହିବ ଏଗୁଡ଼ା ଶସ୍ତା କଥାବାର୍ତ୍ତା ସେବାୟତ ମାନେ କରୁଛ କାହିଁକି ତମେ ତ ବଢ଼ିଆ କାମ କରିଛ ନୀତି ନିୟମ ବଢ଼ିଆ କରିଛ ଜଗନ୍ନାଥ ତମକୁ ଭଲରେ ରଖିଛନ୍ତି ତମେ କାହିଁ ତାଙ୍କ ଜଗନ୍ନାଥକୁ ଏତେ ଶସ୍ତା କରୁଛ ଇଆଡ଼େ ଜଗନ୍ନାଥ ବଳଭଦ୍ର ପଡ଼ିକିରି ଦିଫାଳ ହେଇସାରିଲାଣି ସାଡ଼େ କହୁଛ ପାଣି ପଡ଼ିଥିଲା ପାଣି ପଡ଼ିଥିଲା ନା ତେଲ ପଡ଼ିଥିଲା ଶସ୍ତା କଥା କରୁଛ ଆଉ ଗୁଡ଼ା ବେଶୀ ତମେ କମେଣ୍ଟ ଦିଅନି ଯାହା ଭୁଲ ହେଇଛି ସେଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଡ୍ ହିସାବରେ ଯଜ୍ଞ କରି କ୍ଷମା ମାଗନ୍ତୁ ଜନସାଧାରଣଙ୍କୁ ଆଉ ଏଭଳିଆ ଭୁଲ ଯେମିତି ଭବିଷ୍ୟତରେ ନ ହେବ ଲଜ୍ଜା ଲାଗୁନି ତମେ ରଥ ମିଳିପାରିବନି ପରିବାର ଧରି ଆସୁଛ ଦୁଃଖଦାୟକ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା ବିଶ୍ୱ ପାଇଁ ଗୋଟେ ଅମଙ୍ଗଳ ଭାରତବର୍ଷ ପାଇଁ ଅମଙ୍ଗଳ ଓଡ଼ିଶା ପାଇଁ ଅମଙ୍ଗଳ ମୁଁ 65 ବର୍ଷ ହେଲା ରଥଯାତ୍ରାକୁ ଯାଏ ପହଞ୍ଚିଛୁ ହୁଏ ଏଥର ବି ରହିଛି ସେବାୟତମାନେ ବଢ଼ିଆ କାମ କରିଛନ୍ତି ପୋଲିସ ଡିଜି ଏସ୍ପି ପୁରୀ ବଢ଼ିଆ କାମ କରିଛନ୍ତି ହୋମଗାର୍ଡ ପର୍ଯ୍ୟନ୍ତ କଲେକ୍ଟର ପୁରୀ ଚିଫ୍ ସେକ୍ରେଟାରୀ ଭଲ କାମ କରିଛନ୍ତି ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍ ଭଲ କାମ କରିଛି ଭଲେଣ୍ଟିୟର୍ ଅର୍ଗାନାଇଜେସନ୍ ଆମର ବଢ଼ିଆ କାମ କରିଛି ସବୁ ସେବାୟତ ପୁରୀ ରଜା ବି ଠିକ୍ ସମୟରେ ଯାଇ ଚେରାଫେରା କରିଛନ୍ତି ଶଙ୍କରାଚାର୍ଯ୍ୟ କରିଛନ୍ତି ରଥ ଭିଡ଼ା ହେଲା 5 ବେଳେ 7 ଭିଡ଼ା ହେଲା ଜଗନ୍ନାଥ ରଥ ମୁଁ ଭିଡ଼ିକିରି ଆସିଲି କିନ୍ତୁ ତା ଭିତରେ କି ତ୍ରୁଟି ରହିଯାଇଛି ଯେଉଁ ତ୍ରୁଟି ପାଇଁ ପ୍ରଥମେ ସେଥିପାଇଁ ନରେନ୍ଦ୍ର ମୋଦି ଦାୟୀ ତୁମେ ରାମ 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 ହଉଥିଲ ଏଇ ଭୋଟ୍ରେ ଜଗନ୍ନାଥଙ୍କ ନାଁ କହି 20 MP ନେଇ ସରକାର କରିଛ ତୁମେ ଲଜ୍ଜା ଲାଗୁନି ହଁ କଲ କଲ ଆମେ ମରିଯାଉଛୁ ହେ ନରେନ୍ଦ୍ର ମୋଦି ତୁରନ୍ତ ଯଜ୍ଞ କରି ଏତେ ପାପ କରିଛ ଏରୋଡ୍ରମ୍ ଗୁଡ଼ା ବିକ୍ରି କରିବ ବୋଲି ଶିଳ୍ପ ଗୁଡ଼ା ବିକ୍ରି କରି ପଇସା ନେଇଛ ଅମ୍ବାନୀ ଟାଟାଠୁ ନେଇଛ ଟେଲିଫୋନ୍ ଦେବ ଏଇନା 60-70 ଟଙ୍କା ବାଜାରୁଣି ଆମେ ଟାକ୍ସ ଆମେ ମଲୁଣି ଦରଦାମ ବଢ଼ିଲାନି ଡାଲି ତେଲ ମସଲା କଥା ବଢ଼ିଲା ଚାଉଳ ଅଟା ପନିପରିବା ତୁରନ୍ତ ଅପେକ୍ଷା ନକରି ରାଜ୍ୟ ସରକାର ଅର୍ଥ ଦିଅ ସ୍ପେଶାଲ ଅର୍ଥ ଏ ଦରଦାମ ନିୟନ୍ତ୍ରଣ ହେବ 2,32,000 କୋଟି ଟଙ୍କା ବାକି ଅଛି ତୁମ ରେଳ ବାବଦରେ ଇଲେକ୍ଟ୍ରି ବାବଦରେ ରୋଡ଼ ବାବଦରେ ପିଇବା ପାଣି ବାବଦରେ ଚାଉଳ ବାବଦରେ ଆମ ଲୋକମାନେ ପାଇବେ ମୋହନ ମାଝିକି ବସେଇଦେଲେ ଖାଲି ହେବନି ଭଲ ଲୋକ ସିଏ ନିରୀହ ଲୋକ ଅନେଷ୍ଟ ଲୋକ ଅର୍ଥ ଦିଅ ରାଜ୍ୟର ବିକାଶ ହେବ ଦ୍ୱିତୀୟ ମୋହନ ବାବୁ ତୁରନ୍ତ ଗୋଟେ ଯଜ୍ଞ କରି କ୍ଷମାବାଗ ଜନସାଧାରଣଙ୍କୁ ଜଗନ୍ନାଥଙ୍କୁ କିଛି ତ୍ରୁଟି ରହିଲା ନିଜେ ଜଗନ୍ନାଥ ଖାତିର ନହେ ନିଜେ ବଳଭଦ୍ର ଖାତିର ନ କରି ନିଜେ ତଳେ ପଡ଼ିକି ଦିଫାଳ ହେଇଗଲେ ଭାରି ଖରାପ ସୂଚନା ଦେଶ ପାଇଁ ଭାରତବର୍ଷ ପାଇଁ ଓଡ଼ିଶା ପାଇଁ ପୃଥିବୀ ପାଇଁ ତେଣୁ କ୍ଷମାବାଗ ଯଜ୍ଞ କରି ଆଉ ଭବିଷ୍ୟତରେ ଯେମିତି ତ୍ରୁଟି ନ ହୁଏ ଭଲ ହେବ ସାର୍ ଆଉ ଗୋଟେ ଜିନିଷ ହେଉଛି କାଲି ମୁଖ୍ୟମନ୍ତ୍ରୀଙ୍କ ପାଇଁ 15 ମିନିଟ୍ ରାସ୍ତା ଜାମ୍ ରହିଗଲା
ଗୋଟେ ଲେଡ଼ିଜଟେ ବି ହଙ୍ଗାମା କଲେ କ'ଣ କରୁଥିଲେ ପୋଲିସ କ'ଣ କରୁଥିଲେ ଲେଡ଼ି ପୋଲିସ ମୋହନ ମାଝି ନୁହନ୍ତି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ମାନ ଦେବା ଦରକାର ତାଙ୍କୁ ରାସ୍ତା ଉପରେ ଜଣେ ମହିଳା ଅଟକାଇବ ଏ ପ୍ରଦର୍ଶନ ଉଚିତ ନୁହଁ ଅନ୍ୟାୟ ତେଣୁ ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଯେତେବେଳେ ଗଭର୍ଣ୍ଣର ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ଯିବେ କଡ଼ାକଡ଼ି କେହି ଯେମିତି ରାସ୍ତାରେ ଅବରୋଧ ନ କରନ୍ତି ଲେଡ଼ି ପୋଲିସ ଜେଣ୍ଟ ପୋଲିସ ସାଥିରେ ରିଜର୍ଭ ରଖିଥିବ ଉଠେଇ ନେଇଯିବ ତାହେଲେ ଭଲ ହେବ ନବୀନ ପଟ୍ଟନାୟକ ଟେନସନ୍ ହେଇ ଉଠିଲାଣି ଏ ରଥଯାତ୍ରାରେ ତାକୁ ଯେତିକି କରତାଳିକି ମାନେ ଆଉ କାହାକୁ ନାହିଁ ଗାଁ ଗହଳିରେ ତାକୁ ଝୁଡ଼ିଲେଣି ତାର ସ୍ପୋର୍ଟସ ମାନେ ବଢ଼ିଆ ଲିଷ୍ଟ କରିଛି ୟା ଭିତରେ ତା ସଂଗଠନ ସୁଦୃଢ଼ କରିବ ସିଏ ଏକଦମ ବିରା ବିରୋଧୀ ଦଳ ନେତା ସେଇଥିପାଇଁ ହେଲା କହିଲା 2029 କି ମୁଁ ରେଡି ମିଳିବା ଦରକାର ଆଉ ଗୋଟେ ଜିନିଷ ହେଉଛି ଆପଣ ଜାଣିଥିବେ ଯେ ଯେଉଁ ଆପଣଙ୍କର ଅଞ୍ଚଳ ଯେଉଁ ପାତ୍ରପଡ଼ା ସେ ରାସ୍ତା ଯେଉଁ ଅବସ୍ଥା ହେଇଥିଲା ଆପଣ ଜାଣିଥିବେ ଗୋଟେ ଗାଡ଼ି ବି ଆକ୍ସିଡେଣ୍ଟ ହେଇକି ପଡ଼ିଗଲା ବି ଆଏ ଗାଡ଼ିଟା ଏଇଭଳିଆ କାମ ହେଉଛି ଇନକ୍ୱାରି ହଉ ଇଞ୍ଜିନିୟର ଯେଉଁ ଭୁଲ ନା କଣ୍ଟ୍ରାକ୍ଟର ଭୁଲ ନା କାର୍ ଭୁଲ ପନିସମେଣ୍ଟ ଦିଆଯାଉ ଆଉ ସେ ଅଧଘଣ୍ଟା ଭିତରେ ସେ ରୋଡ଼କୁ ସେ ମେକଅପ୍ କରିସାରିଲାଣି ପୁରା ସିମିଟି ପରଥରା କରିସାରିଲାଣି ତେବେ କ'ଣ କରିବ।